କରୋନା ଉପରେ କାଳିଆର ମାଡ଼ ତ ଭଲ ଭାବେ ଦେଖନ୍ତୁ ମେସେଜକୁ। ଯଦି ଆପଣ କାଳିଆ ଯୋଜନାରେ ପଇସା ପାଇଛନ୍ତି ତାହେଲେ ସାବଧାନ ହୁଅନ୍ତୁ, ସୁରକ୍ଷିତ ହୁଅନ୍ତୁ, ପଇସା ଫେରିବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ତ ଚାଲନ୍ତୁ ଜାଣିବା କିଛି ରିପୋର୍ଟ ଲୋକମାନଙ୍କ। ସାଧାରଣ କୃଷକ, ଇଏ କାଳିଆ ଯୋଜନା ଯଦି ସରକାର ଆମକୁ ଦେଲେ ତାଙ୍କର କେଉଁ ଆମେ ନେଇକି ଦେଇଛନ୍ତି ଆମେ ବି କହିପାରିବୁ ନାହିଁ। ତେଣୁ ଆମକୁ ଦେଲେ ଆମେ ତାକୁ ଖର୍ଚ୍ଚ କରିଦେଉନୁ, ଆମେ ତାକୁ ରଖିଛୁ ବ୍ୟାଙ୍କରେ ପାସବୁକ୍ରେ ଡିପୋଜିଟ୍ କରି ରଖିଛୁ, ତାକୁ ଖର୍ଚ୍ଚ କରିଦେଉନୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଆମକୁ ଯେଉଁ ଚାଉଳ ମୁଠେ ମିଳୁଛି ଆମେ ତା ସମ୍ପୂର୍ଣ୍ଣ ଭାବରେ ଚଳିପାରୁନୁ, ପରିବାର ମେଣ୍ଟନ କରିପାରୁନୁ, ହଁ ଆମେ କୁଆଡ଼େ ଦୁଃଖ ଧନ୍ଦା ଯାଇପାରୁନୁ, କାମଧନ୍ଦ କରିପାରୁନୁ। ତେଣୁ ଆମେ ପୁଣି କେମିତି ପଇସା ଫେରିବୁ ବୋଲି ସରକାର ଯୋଜନା କରୁଛନ୍ତି। ଆଉ ଯଦି ଏହାର କିଛି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଯେତିକ ହିତାଧିକାରୀ ସଡ଼କ ପଞ୍ଚାୟତର ପାଇଛନ୍ତି କାଳିଆ ଯୋଜନା, ଆମେ ସମସ୍ତେ ଏକଜୁଟ ହେଇକି ଦରକାର ପଡ଼ୁ ଆମେ ସରକାର ଏଗେନେଷ୍ଟରେ ଆମେ ହାଇକୋର୍ଟ କରିବୁ। ନିର୍ବାଚନ ପୂର୍ବରୁ ଯୋଗ୍ୟ ଥିବା ଚାଷୀମାନେ ନିର୍ବାଚନ ପରେ ଅଯୋଗ୍ୟ ହେଲେ କେମିତି? ତ ହଁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଏମିତି ମେସେଜ୍ ଆଣିଥିଲା କେନ୍ଦୁଝର ଜିଲ୍ଲାର ସଡ଼ଙ୍ଗ ଗ୍ରାମ ପଞ୍ଚାୟତର ଅନାମ ବାରିକଙ୍କ ଫୋନ୍କୁ। ତ ତାଙ୍କ ପାଖରେ ମେସେଜ୍ ପହଞ୍ଚିବା ପରେ କି କାଳିଆ ଯୋଜନା ପଇସା ଫେରିବା ପାଇଁ ତ ପରିବାର ଲୋକ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଥିଲେ, ତାଙ୍କ ଗାଁ ସାରା ମଧ୍ୟ ଆହୁରି କିଛି ଲୋକମାନଙ୍କ ପାଖକୁ ମଧ୍ୟ ମେସେଜ୍ ଏମିତି ଯାଇଥିଲା। ତ ଇଏ ଦେଖୁଥିବେ ସେଇ ମେସେଜ୍ ଯିଏକି କାଳିଆ ପୋର୍ଟାଲରୁ ହିଁ ଆସିଛି। ତ ଏମିତି କିଛି ନ୍ୟୁଜ୍ ଆସୁଛି କି କାଳିଆ ଯୋଜନା ପଇସା ଫେରିବା ପାଇଁ ପଡ଼ିବ, ଯଦି ଆପଣ ନ ଫେରେଇବେ ଆପଣମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତ ଏମିତି ନ୍ୟୁଜ୍ ମଧ୍ୟ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ମଧ୍ୟ ଏମିତି କିଛି ନ୍ୟୁଜ୍ ଆସିଥିଲା। ତ ଏବେ ଚାଲନ୍ତୁ ଜାଣିବା ଗାଁ ଲୋକଙ୍କର କ'ଣ ରହିଛି ଏ ବିଷୟରେ ପ୍ରତିକ୍ରିୟା, ଚାଲନ୍ତୁ ଜାଣିବୁ। ଆମେ ହେଉଛି ଗରିବ ଲୋକ, କିନ୍ତୁ ଆମେ ଖଟିଲେ ଖାଇବୁ, କିନ୍ତୁ କାଳିଆ ପଇସା ଆମର 5000 ଟଙ୍କା ଆସିଥିଲା, ଅଲରେଡ଼ି 15 ତାରିଖରୁ ମେସେଜ୍ ଆସିଲାଣି ଯେ କି ଆମକୁ କାଳିଆ ପଇସା ଫେରସ୍ତ ଦିଆଯାଉ। କିନ୍ତୁ ଆମେ ଗରିବ ଲୋକ, ଆମେ ତ କେବେ ମାଗିନଥିଲୁ ସେମାନଙ୍କୁ କାଳିଆ ପଇସା ଦିଅନ୍ତୁ ବୋଲିକି। ଆମେ ଯଦି ବର୍ତ୍ତମାନ ସେ ଲେଖିଛନ୍ତି ମେସେଜ୍ ଦ୍ୱାରା ଯୋଗ୍ୟ ହିତାଧିକାରୀ ନୁହଁ ଫେରିଦିଅନ୍ତୁ, ଯଦି ଆମେ ଯୋଗ୍ୟ ହିତାଧିକାରୀ ନୁହଁ ସେ ସେତେବେଳେ ଦେଲେ କାହିଁକି? ଆମେ ତ ଆମେ ତାଙ୍କୁ କ'ଣ ମାଗିଥିଲୁ? ଦେଇସାରିଲା ପରେ ଏବେ ବର୍ତ୍ତମାନ କହୁଛନ୍ତି କାଳିଆ ପଇସା ଫେରସ୍ତ କରନ୍ତୁ, କିନ୍ତୁ ଆମେ ଆଣିବୁ କେଉଁଠି? ଆମେ ତ ଅଲରେଡ଼ି ସେ ପଇସା ଖର୍ଚ୍ଚ କରିସାରିଲୁଣି, ଯାଇକି ଯେଉଁ ଭାଗ ପାଖରେ ଚାଷ କରୁଛୁ ସେଥିରେ ଚାଷରେ ଆମେ ଖର୍ଚ୍ଚ କରୁଛୁ କାଳିଆ ପଇସା, ତାହେଲେ ବର୍ତ୍ତମାନ ଫେରେଇବୁ ସରକାରକୁ କେଉଁଠି? ଆଣିକି ଖାଇବି ନାହିଁ 3 ମାସରେ ସରକାର ଦେଇଥିବା ପଇସାକୁ ତ ଯିଏ ପାଇଥିଲେ ତ ଚାଷ କାମରେ ନିଜ ଘର କାମରେ ଖର୍ଚ୍ଚ କରିଦେଇଛନ୍ତି। ତ ଏଇ ଲକଡାଉନ୍ ସମୟରେ ସେ ପଇସା ଆଣିବେ କେଉଁଠୁ? ତ କରୋନାର ମହାମାରୀ ସମୟରେ କୌଣସି କାମ ନ ମିଳିବାକୁ ତ ସରକାର ମଧ୍ୟ ଲକଡାଉନ୍ କରିଛନ୍ତି। ଲକଡାଉନ୍ ଭିତରେ ସେମାନେ ପଇସା ଆଣିବେ କେଉଁଠୁ ଏବଂ ସରକାରଙ୍କୁ ଫେରେଇବେ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏମିତି ମଧ୍ୟ କହିଛନ୍ତି କି ଯଦି ସେମାନେ ଆମକୁ ସାହାଯ୍ୟ ନ କରିବେ, ରିପୋର୍ଟ ତିଆରି ହେବା ପରେ ମଧ୍ୟ ଆପଣଙ୍କୁ ଯଦି ପଇସା ମଗାଯିବ ତାହେଲେ ଆମେ ତ ସରକାର ନାଁରେ କେସ୍ କରିବୁ ବୋଲି। ତାହେଲେ ବର୍ତ୍ତମାନ ଫେରେଇବୁ ସରକାରକୁ କହୁଛନ୍ତି? ଖାଇନେ ଖାଇବି ନାହିଁ 3 ମାସରେ ଚାଉଳ ବ୍ଲକ୍ କରିଥିଲେ, ଆମେ ଧରାଧରି କ'ଣ ଚାଉଳ ଦେଲେ, ଦେଲା ପରେ ଏଇଠି ଆଉ ଚାଉଳ ଦେଲେନି, ଆଉ ବର୍ତ୍ତମାନ ଦେଉଛନ୍ତି କହିଲେ ଚାଉଳ ବର୍ତ୍ତମାନ କଲେକ୍ଟରକୁ ସପ୍ଲାଇ କରି ଦେଖା କର, ଡାଲି ଦେଲେ ନାହିଁ, ସେ ଚାଉଳ ଦେଉନାହାନ୍ତି, ଘର ଖଣ୍ଡେ ନାହିଁ, କିଛି ନାହିଁ, ଅବସ୍ଥା ଖରାପ, କାଳିଆ ପଇସା ଫେରସ୍ତ କହୁଛନ୍ତି, ମୁଁ କେଉଁଠୁ ଆଣି କାଳିଆ ପଇସା ଫେରସ୍ତ? ତ ଯାହା ବି କଣ୍ଟ୍ରୋଲ ଚାଉଳ ମିଳୁଛି ତ ସେଇଥିରେ ପରିବାର ପୋଷିବା କଷ୍ଟକର ହିଁ ପଡ଼ୁଛି, ତା ସହିତ ସରକାର ତାଙ୍କ କାଳିଆ ଯୋଜନାର ପଇସା ନେବା ପାଇଁ ବସିଛନ୍ତି। ତ ଏଥିରେ ବହୁତ ସାରା ଲୋକ ମଧ୍ୟ ରାଗଦୋଷ ଅଛନ୍ତି। ତ ଏ ବିଷୟରେ କ'ଣ ରହିଛି ରିପୋର୍ଟ ଚାଲନ୍ତୁ ଜାଣିବା, କାଳିଆ ଯୋଜନା ଯିଏ ମୁଖ୍ୟ ଅଛନ୍ତି ତାଙ୍କଠାରୁ ଚାଲନ୍ତୁ କିଛି ଶୁଣିବା। କାଳିଆ ଯୋଜନା ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ବଛା ହେଇଛି ସେମାନଙ୍କୁ ଯଦି ଭୁଲରେ ଟଙ୍କା ଦିଆଯାଇଛି ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଫେରସ୍ତ କରିବା ପାଇଁ। ତ ଏହା ରିକ୍ୱେଷ୍ଟ ନୁହେଁ, ଜୋର ଜବରଦସ୍ତି ତାଙ୍କୁ ଜବରଦସ୍ତି କରାଯାଉଛି କି ତୁମମାନେ ଯିଏ ବି କାଳିଆ ପଇସା ନେଇଥିଲେ ତ ଫେରିବା ପାଇଁ ମଧ୍ୟ ସମସ୍ତଙ୍କୁ ନୋଟିସ୍ ମଧ୍ୟ ଯାଇଛି, ଆଉ ଏକଥା ମଧ୍ୟ କୁହାଯାଇଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।